ବର୍ଷା ଚାଲିଛି ଦିନ ସାରା। ଆଉ ଆଜି ଦିନରେ ବି ବେପାର ଟିକେ ଭଲ ହେଇଛି। ଆଉ ବେପାର ବି ମୁଁ କରୁଛି ଆଜି ଟିକେ ଆଜି 1300 ଟଙ୍କା 1300 ଟଙ୍କା ହେଇଛି ଆଜି ବହୁତ ଦିନ ପରେ ଆଜି 1300 ଟଙ୍କା ମୁଁ କରିଛି ହେଲା। ଆଉ ଏବେ 7ଟା ବାଜିଛି ଗ୍ୟାସ୍ ପକେଇତେ ଯିବି କାହିଁକି ଆମର ଗ୍ୟାସ୍ ଗାଡ଼ି ଗ୍ୟାସ୍ ପକେଇତେ ଯିବି। ଗ୍ୟାସ୍ ବି ସରିଯାଇଛି ଆଉ ଗ୍ୟାସ୍ ପକେଇତେ ଯିବି। ଏଇଟା ଲୋକ ପାଇଲେ ମୁଁ ତାକୁ ନେଇକି ଯିବି ମାନେ ଯିବା ତେଲ ପଇସାଟା ବି ହେଇଯାଆନ୍ତା। ଆଉ ଲୋକ ଯେଉଁଟା ମିଳେନି ତ ନେଇକି ଯିବ। ଇଏ ବର୍ଷା ଲୋକ ଆଉ କୋଉଠୁ ବାହାରିବେ ଜାଣିଲ। ତ ମୁଁ ଅଟୋ ଭିତରେ ଲାଇଟ୍ ଲଗେଇ ଦେଇଛି ଲାଇଟ୍ ଲଗେଇ ଦେଇଛି। ଆଉ ଭାବିଲି ଆପଣଙ୍କୁ ଗୋଟେ ସର୍ଟ ବ୍ଲଗ୍ କରିକି ଆପଣଙ୍କୁ ମୁଁ ଦେଖେଇବି। ମାର୍କେଟ ବର୍ଷା କେମିତି ହେଉଛି ଆଜି 2 ଦିନ ହେଇଗଲାଣି ପୁରା ବର୍ଷା ଲାଗିକି ରହିଛି ହେଲା। ଦେଖନ୍ତୁ ଗାଡ଼ି ଗୁଡ଼ା କେମିତି ଚାଲିଛି କି ଜୋର ବର୍ଷା ହେଉଛି ମାନେ ଦିନ ସାରା ଆଜି ପୁରା ଛାଡ଼ୁନାହିଁ ବର୍ଷା। କୁହ ଦେଖନ୍ତୁ ତା ସାମାନ ବି ରଖିଲି। ହଁ ହଁ ତାପରେ କୁହ। ତାପରେ ତୁ ତ ଅନ୍ଧାରକୁ ପଳେଇ ଯାଉଛୁ। ଏଇ ଦେଖୁଛନ୍ତି ହଁ ମୁଁ ତ ଘୁରିଥିମି ଆଉ ୟାର କଣ ତୁ ହେଲା ତୁ ହଁ ହଉ ପଳା। ତ ଆମେ ଏବେ ବଜାରରୁ ଆଇଲୁ ମାର୍କେଟ ଅଟୋ ନେଇକି ପଳେଇଲୁ। ଅଟୋ ମୋ ପଛରେ ଦେଖିଥିଲୁ। ଆଉ ଏଗୁଡ଼ା ସବୁ ଆଜି ମାର୍କେଟିଂ କରାହେଇଥିଲା। ଏଗୁଡ଼ା ଆସିଛି ନୂଆ ନୂଆ ଧୂପ ତରକାରୀ ବସିଛି। ତରକାରୀ ଭଜା ହେଉଛି ଚଲା ଅନ୍ଧାର ଦେଖା ବି ଯାଉନି। ଭଜା ପଖାଳ ଲାଇଟ୍ ବି ନାହିଁ। ହଁ ଲାଇଟ୍ ଜଳିଲା। ଦେଖା ମୁହଁଟା ଟିକେ ଦେଖା ଟିକେ ମୁହଁଟା ଟିକେ ଦେଖା। ନ ଦେଖା ହେଲା ଯା ନ ଦେଖା ଯା ଆର୍ ସେଇଟା ହେଇ ମୁହଁ ଦେଖିବୁ ଆଣିଛି ହେଲା। 40 ଟଙ୍କା। ମୁଁ ତ ସେଇଠି କହିଥିଲି ତମକୁ ମାନେ ଦେଖିବି ବୋଲି ହିସାବ କରି ତ କ୍ୟାମେରା ରଖି ହେଲାନି ଆଉ ହିସାବ ବି କରି ହେଲାନି। ତ ମୁଁ ଏବେ ଦେଖେଇବି କେତେ କ'ଣ ଖର୍ଚ୍ଚ ହେଇଛି ଆଉ କେତେ କ'ଣ ଇନକମ୍ ହେଇଥିଲା ପୁରା ଡିଟେଲଟା ମୁଁ ଏବେ ଦେଖେଇବି ହେଲା। ସେଠି କହିଥିଲି କିନ୍ତୁ ଦେଖେଇ ପାରିଲିନି କାହିଁକି ସେଠି ତ ରଖି ହେଲାନି କୌଣସି ଜାଗାରେ ମୋବାଇଲଟା। ତ ମୁଁ ଦେଖେଇବି ଦେଖୁଥାନ୍ତୁ କେତେ କିସ ହେଇଛି। ତୁମକୁ 7ଟା ବେଳେ କହିଥିଲି ଦେଖିବି ବୋଲି। ଏବେ ବାଜିଗଲାଣି 9:30। ଏବେ ମୁଁ ଘରକୁ ଆସିକି ପହଞ୍ଚିବି ହେଲା। ଆଜି ଗୋଟେ ଆମ ଘର ମାନେ ତିତି ସାପ ଗୋଟେ ଘରକୁ ପଶି ଆସିଥିଲା। ମୋ ବଡ଼ମା ଏଇଠି ବସିଥିଲେ ବୋଲିକି ଏଇଠି ଦୁଆର ମୁହଁ ପାଖରେ ହେଲା। ଦୁଆର ମୁହଁ ପାଖରେ ଆମର କେହି ଥିଲେନି ଖାଲି କୃଷ୍ଣା ଥିଲା ନା। ଆଉ କାକା ଥିଲା। ହଁ କୃଷ୍ଣା ଥିଲା ଆଉ ତା ମାମୁଁ ଥିଲେ। ବଡ଼ମା ଏଇଠି ବସିଥିଲା। ସେଇ ବଡ଼ମା ତାକୁ ଛେଚିକି ମାରି ଦେଇଛନ୍ତି ଆଉ ତାକୁ ଫିଙ୍ଗି ଦେଇଛି। ଆଉ କିସ କରିବ ତାକୁ ହେଲା। ଫିନାଇଲ ଆଣିତେ ବି ଭୁଲିଗନି। ତୁ କହିଲୁନି ଫୋନ୍ ମାରିକି। ଆଉ ଫିନାଇଲ ଗୋଟେ ନିହାତି ଦରକାର। ବର୍ଷା ଦିନିଆ ନା ଘର ଚାରିଆଡ଼େ ତାକୁ ଚଲେଇ ଦେଉଛୁ। ଦେଇକି ମୁଁ କହୁଥିଲି ଯେ ଘର ଚାରିଆଡ଼େ ପୁରା ନଟି ରକମ ମାନେ ସାମ୍ନାଟା ତ ନଟି ରକମ ହେଇନି। ସେ ଖାଲି କପଡ଼ା ମପଡ଼ା ପଡ଼ିକି ଅସୁବିଧା ହେଇଛି। ପଛଆଡ଼େ ଟିକେ ନଟି ହେଇଯାଇଛି। ତା ଭିତରକୁ ପଶି ବି ହେଉନି ଏତେ ଜଙ୍ଗଲ ହେଇଛି ହେଲା। ଆଉ ଜୁକ ବି ହେଇଯାଇଛନ୍ତି। ଆଉ ତା ଭିତରେ ପଶିତେ ଏବେ ମାନେ ଟିକେ ଖରା ନହେଲା ବେଳକୁ ପଶି ହେଉନି। ତ ମୁଁ ଏବେ ସେ କଥା ପଛରେ ଦେଖିବା। ମୁଁ ଆଜିକା ଇନକମ୍ଟା କେତେ ହେଇଛି ମୁଁ ତୁମକୁ ଦେଖୁଛି। 10 ଟଙ୍କା ଏଇଟା 40 ଟଙ୍କା ଆଉ ଏଇଟା ବଡ଼ା ଆସିଛି 40 ଟଙ୍କାର। ଏଇଟା ମାନେ ଝାଡ଼ା ନ ମାନେ ଗୁଡ଼ାକୁ ଘଷି ନ ଯାଇକି ଝାଡ଼ା ହେବ ଜାଣିଲ। ଏଇଟା ମୁଁ ଘଷେନି ଆମ ମାନେ ତମ ଭାଉଜ ମାନେ ଶାନ୍ତି ମ୍ୟାଡ଼ାମ୍ ହେଲା। ଏଇଟା ଧୂପଟା ଆଉ ଏତିକି ଖର୍ଚ୍ଚ ହେଇଛି 150 ଟଙ୍କା। ଟୋଟାଲି ଏତିକି 150 ଟଙ୍କା ଖର୍ଚ୍ଚ ହେଇଛି। ଶାନ୍ତି ମ୍ୟାଡ଼ାମ୍ ମାନେ ମୋ ସ୍ତ୍ରୀ ହେଲା। ବୁଝିଲି ଫେର କହିବ ନହେଲେ ଶାନ୍ତି ମ୍ୟାଡ଼ାମ୍ କହିଲ ମୋ ସ୍ତ୍ରୀ କହିତେ କ'ଣ ଲାଜ ଲାଗୁଛି? ନା ଲାଜ କାହିଁ ଲାଗିଲା।
ବାଦଳା ସବୁ କଥା ହେଲା ତ ମୁଁ ଆଉ ଡେରି କରିବନି ସେଇ ଅପେକ୍ଷାରେ ଆପଣମାନେ ରହିଥିବେ ଯେ କେତେ କ'ଣ ହେଇଛି ନାହିଁ ଆଜି ଅଟୋର ଇନକମ୍ ଦେଖନ୍ତୁ ତ ମୁଁ ଦେଖୁଛି ଆଜିକା ଇନକମ୍ କେତେ ହେଇଛି ଭଡ଼ା ଆଜିକା ଭଡ଼ା କେତେ ହେଇଛି ଗ୍ୟାସ୍ ପକେଇଛି 530 ଟଙ୍କା ଆଉ ମାର୍କେଟିଂ କରି ଚାଲିଲି ତ ହେଲା କେତେ 680 ସବୁଠୁ ହାଇ ମାନେ 10-15 ଦିନ ପରେ ଆଜି 1430 ଟଙ୍କା 10-15 ଦିନ ପରେ ମାନେ ଆଜି 1430 ଟଙ୍କା ହେଇଛି ବହୁତ ଦିନ ପରେ ଯାଇ ଆଜିକା ଇନକମ୍ ହେଲା ସେତିକି ହେଲା ମାନେ ଯେତିକି ଇନକମ୍ ହେଇଥିଲା ତାଠୁ ଅଧା ଆସିଲା ବେଳକୁ ସରିଯାଇଛି ହେଲା ଅଧା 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 କହିନା ଅଧା ହଉ ହେଇଥିଲା ଅଧା କହିନି ତାକୁ ଅଧା ତମକୁ କିସ ଶୁଣା ହେଇଥିବ ତମେ ନିହାତି କହିବ ହେଲା ମୁଁ ଅଧା କହିନି ନା ଅଧା କହିନି ମଜା କରୁଥିଲି ହେଲା ହଉ ହଉ ମୁଁ ଏବେ ଟିକେ ଗୋଡ଼ ହାତ ଧୋଇକି ପଳେଇ ଆସେ ଆଉ ଦେଖିବା ଆଜି ଭାତ ହେଇଛି ନା ପଖାଳ ହେଇଛି ନା ଭାତ ହେଇଛି ନା ପଖାଳ ହେଇଛି ସେ କିନ୍ତୁ ଭାତ ଭାତ ହେଇଛି ଭାତ ହେଇଛି ଖାଇବା ଖାଇବା ହଉ ଆମେ ଛିଣିକା ଟିକେ ଗୋଡ଼ ହାତ ଧୋଇ ଆସେ ମୁଁ ଗରମ ବି ଲାଗିଲାନି ମାନେ ଫ୍ୟାନ୍ଟା ଚଲେଇଲା ବେଳକୁ ଏଠି ଫ୍ୟାନ୍ ହାବାର ସାଉଣ୍ଡ ଠିକ୍ ଶୁଣାଯାଉନି ସକାଶେ ମୁଁ ଫ୍ୟାନ୍ ବନ୍ଦ କରିଦେଇଛି ହେଲା ମୁଁ ଯାଉଛି ଏବେ ଗୋଡ଼ ହାତ ଧୋଇକି ଆସେ ଦେଖିବା ଭାତ ହେଇଛି ନା ପଖାଳ ହେଇଛି ଖାଇବା ହେଇଗଲେ ଏବେ ଆଉ ଖାଇବା ହେଲା ଖାଇବା ତାପରେ ଆଉ ଗୋଟେ ଜିନିଷ ଦେଖଉଛି ଖାଇବା ତ ହେଇଛି ଭାତ ହେଇଛି ଆଉ ଶୁଖିଲା ଭାତ ହେଇଛି ଆଉ ଭଜା ତ ହେଇଥିଲା ଆଉ ଡାଲି ବୋଧେ ହେଇଛି ତ ମୁଁ ଦେଖୁଛି ହେଲା ଡାଲି ଝୋଳ ଆଉ ଭାତ ଆଉ କୁନ୍ଦୁରି ଆଳୁ ଭଜା ହେଇଛି ଆଉ ଏବେ ଖିଆ ହବ ଡାଲି ଝୋଳଟା କେମିତି ହେଇଛି ଦେଖ ପାଣିଆ ହେଇଛି ଆଉ ଏଇଠି ଦେଖ ହେଲା ଏଇଠି ଦେଖ କାନ୍ଥ ଜର୍କିକି ସେଇପଟେ ମାନେ ପଛଆଡ଼େ କାନ୍ଥ ଜର୍କିକି ବର୍ଷା ଯେ 2 ଦିନ ହେଇଗଲା ନା କାନ୍ଥ ଜର୍କିକି ପୁରା ପାଣି ଲିକେଜ୍ କରିଦେଉଛି आ कलरटा देख आठ कलरटा देख कपड़ाटा रखाई एटा पूरा पानी रही है सेपट भी पानी पड़ू तले भी पानी पड़ू बाक्स कड़ केबे आमे घर करि परिबा ना से कता आशा करूँ केबे घर करि परिबा कि नहीं भी पानी पड़ू खट पछाड़ी भी पानी पड़ू चारिआडे पानी पड़ू खाली जोरी ऊपर दुईटा पड़ी छपर एटलिस्ट रही वर्ष जानुरी बेलू हम तो खुलिकी एजबेस्ट पकईद देखी सब आपको देखिए अब खाइबा आ बेसी बकर बकर डाकबानी खाइबा तो देखिए आम खाइबा देखु भजा भजा
खजा सब हो बड़ा बुड़ी हो खाइबा तो आमर खाइबा स्टार्ट खाइबु ना ठीक है बढ़ुआ ऐ आसन पकेबुनि उल्टार बस दे पानी बोतल दे पानी बोतल दे तो एबे खाइबा हमें ହେଲା पानी बोतल डान वो लेट कोनी हो भात डाली यार बड़ाटा को काली खिया है फीफार खेलिकी पियाज बड़ा 3 टका गुटे आठना दौ है तो आम खाई सारे मैंने बहुत लंबा सरीगला कृष्णा आका भी खाई सारे खाई सारे तो दिन सारा जहाँ जी होता सब आपको जनइली तो वीडियो जब निहाती भल लगी तो मो चैनल को निहाती सब्सक्राइब करेंगे आ लाइक करेंगे आ शेयर करेंगे तो आज का वीडियो एतिक रही जय जगन्नाथ गुड नाइट।